ଏକ ଶାନ୍ତ ଗାଁଟିଏ, ସେଠାରେ ଏକ ଛୋଟ ପୋଖରୀଟିଏ ଥିଲା। ସେହି ପୋଖରୀରେ ଅନେକ ବେଙ୍ଗ ରହୁଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟିଏ ବେଙ୍ଗ ଅଲଗା ଥିଲା। ତାର ଡେଇଁବା ଏତେ ଲମ୍ବା ଏବଂ ଦ୍ରୁତ ଥିଲା ଯେ ଅନ୍ୟ ସମସ୍ତ ବେଙ୍ଗ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଯେତେବେଳେ ସେ ଡେଇଁ ପଡୁଥିଲା, ପାଣିର ତରଙ୍ଗ ବହୁ ଦୂରକୁ ବ୍ୟାପି ଯାଉଥିଲା ଏବଂ ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ। କିନ୍ତୁ ସେ ନିଜେ କେବେ ବି ତାର ଏହି ବିଶେଷ ଗୁଣକୁ ବୁଝି ନଥିଲା। ସେ ପ୍ରାୟତଃ ଏକା ବସି ରହୁଥିଲା, ଯେପରି ସେ ନିଜ ଶକ୍ତିରେ ବିଶ୍ୱାସ କରୁନଥିଲା। ଗୋଟିଏ ଦିନ ସେ ପୋଖରୀ କୂଳରେ ବସିଥିଲା, ଯେତେବେଳେ ସେ ଏକ ସୁନ୍ଦର ଧଳା ହଂସ ଦେଖିଲା। ହଂସଟି ପାଣି ଉପରେ ପହଁରୁଥିଲା, କେତେବେଳେ ଉଡୁଥିଲା ଏବଂ ଏହାର ଚାଲିଚଳନ ଏତେ ସୁନ୍ଦର ଥିଲା ଯେ ବେଙ୍ଗଟି ତାକୁ ଚାହିଁ ରହିଲା। ସେ ଭାବିଲା, ଆହା, ମୁଁ ହେଲେ ତା ପରି ହୋଇଯାଆନ୍ତି। ଏବେ ସେ ପ୍ରତିଦିନ ହଂସକୁ ଦେଖିବା ଆରମ୍ଭ କଲା। ତାର ଚାଲିଚଳନକୁ ନକଲ କରୁଥିଲା, ତାର ସ୍ୱର ବଦଳାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେ ଭୁଲିଗଲା ସେ ଏକ ବେଙ୍ଗ ଥିଲା। ଗୋଟିଏ ଦିନ ହଂସ ପରି ଚାଲିବାକୁ ଚେଷ୍ଟା କରୁଥିବା ସମୟରେ ତାର ଗୋଡ଼ ମୋଡ଼ି ହୋଇଗଲା ଏବଂ ସେ ଆଘାତ ପାଇଲା। ସେ କିଛି ଦିନ ପାଇଁ ଘରେ ପଡ଼ି ରହିଲା, ନୀରବ ର ସହ, ଏବଂ ପ୍ରତିଦିନ ସେ ଚିନ୍ତା କରୁଥିଲା। ଯେତେବେଳେ ସେ ସୁସ୍ଥ ହେଲା, ଗୋଟିଏ ଦିନ ସେ ଗୋଟିଏ ମାଙ୍କଡ଼କୁ ଦେଖିଲା। ମାଙ୍କଡ଼ଟି ଗଛରୁ ଗଛକୁ ଡେଉଁଥିଲା ଏବଂ ତାହାର ଫୁର୍ତ୍ତି ଦେଖି ବେଙ୍ଗଟି ପୁଣି ପ୍ରଭାବିତ ହେଲା। ସେ ଭାବିଲା, ମୁଁ ପୂର୍ବରୁ ଭଲ ଡେଇଁ ପାରୁଛି। ଯଦି ମୁଁ ଗଛ ଚଢ଼ିଯାଏ, ତେବେ ମୁଁ ମାଙ୍କଡ଼ ଠାରୁ ମଧ୍ୟ ଭଲ ହୋଇପାରିବି। ସେ ଗଛରେ ଚଢ଼ିଗଲା ଏବଂ ସେ ଡେଇଁବା ମାତ୍ରେ ସେ ତଳେ ପଡ଼ିଗଲା। ପଡ଼ିବା ପରେ ସେ ଦେଖିଲା ଏକ ଛୋଟ ବେଙ୍ଗ ତାକୁ ଦେଖୁଥିଲା ଏବଂ ଠିକ୍ ତା ପରି ପାଣିକୁ ଡେଇଁବାକୁ ଚେଷ୍ଟା କରୁଥିଲା। ବଡ଼ ବେଙ୍ଗ ପଚାରିଲା, ତୁମେ ଏ ନ କରୁଛ? ଛୋଟ ବେଙ୍ଗ ହସି କହିଲା, ମୁଁ ତୁମ ପରି ହେବାକୁ ଚାହୁଁଛି। ତୁମେ ଏହି ପୋଖରୀର ସର୍ବୋତ୍ତମ ବେଙ୍ଗ। ଏହା ଶୁଣି ବଡ଼ ବେଙ୍ଗ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, କିନ୍ତୁ ସେହି ମାଙ୍କଡ଼, ସେ ମୋଠାରୁ ମଧ୍ୟ ଭଲ। ଛୋଟ ବେଙ୍ଗ ହସିଲା ଏବଂ କହିଲା, ହଁ, ସେ ଗଛରେ ଭଲ, କିନ୍ତୁ ପାଣିରେ ସେ କିଛି କରିପାରିବ ନାହିଁ ଏବଂ ମୁଁ ଗଛ ପାଇଁ ତିଆରି ନୁହେଁ, ମୁଁ ପାଣି ପାଇଁ ତିଆରି, ଠିକ୍ ତୁମ ପରି। ସବୁଠାରୁ ବଡ଼ ସତ୍ୟ। ଏହା ଶୁଣି ବଡ଼ ବେଙ୍ଗ ସବୁକିଛି ବୁଝିଗଲା। ସେ ଭାବିବାକୁ ଲାଗିଲା, ନିଜର ଶକ୍ତିକୁ ଭୁଲି ମୁଁ ଅନ୍ୟମାନଙ୍କ ପରି ହେବାକୁ ଚେଷ୍ଟା କରୁଥିଲି। ଯେତେବେଳେ କେହି ଜଣେ ମୋତେ ଦେଖି ମୋ ପରି ହେବାକୁ ଚାହୁଁଛି। ନୈତିକ ଶିକ୍ଷା। 1, ତୁଳନା ତୁମର ଖୁସିକୁ ହରଣ କରିଦିଏ। ପ୍ରତ୍ୟେକଙ୍କ ପାଖରେ ନିଜସ୍ୱ ଅନନ୍ୟ ଶକ୍ତି ଅଛି। 2, ପ୍ରକୃତ ସଫଳତା ହେଉଛି ନିଜକୁ ସର୍ବୋତ୍ତମ ସଂସ୍କରଣରେ ରୂପାନ୍ତରିତ ହେବା। ବନ୍ଧୁମାନେ, ଏହି ଦୁନିଆରେ ସମସ୍ତେ ସବୁକିଛି ପାଆନ୍ତି ନାହିଁ, କିନ୍ତୁ ତୁମର ଯାହା ଅଛି ତାହା ହିଁ ତୁମର ପ୍ରକୃତ ଶକ୍ତି, ଯାହା ଭଗବାନ ତୁମକୁ ଦେଇଛନ୍ତି। ତୁଳନା ଛାଡ଼, ତୁମର ଶକ୍ତି ଉପରେ କାମ କର, କାରଣ ପ୍ରକୃତ ବିଜୟ ହେଉଛି ଯେତେବେଳେ ତୁମେ ନିଜକୁ ଚିହ୍ନିବ। ହରିବୋଲ। ଯଦି ଏହି କାହାଣୀ ତୁମର ହୃଦୟକୁ ଛୁଇଁଥାଏ, ତା ହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ ଏବଂ ଏପରି ଅଧିକ ପ୍ରେରଣାଦାୟକ କାହାଣୀ ପାଇଁ ଚକାଡୋଳା କୋଉଟେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ କାହାଣୀରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖ, କୃତଜ୍ଞ ହୁଅ ଏବଂ ଆଗକୁ ବଢ଼। ଜୟ ଜୟ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ।